2026 ଭାଙ୍ଗିବ ହୀରାକୁଦ ଜଳଭଣ୍ଡାର। ସମୁଦ୍ରରୁ ବାହାରି ଆସିବ ଏକ ବିଶାଳକାୟ ଚିତଳ ମାଛ। ରାହାମାଠାରେ ଏହି ମାଛଟି ଶାରଦା ମାଙ୍କୁ ଦର୍ଶନ କରି ଛତିଆ ବଟରେ ଆସି ପ୍ରାଣ ହାରିବ। ଆଉ ଏହି ବିଶାଳକାୟ ମାଛର ଅସ୍ଥିରେ ତିଆରି ହେବ ନୂଆ ବନ୍ଧ ଆଉ ବନ୍ଧର କବାଟ। ଏକଥା କହୁଛି ମାଳିକା। 2026ରେ ଆସୁଛି ଏକ ବଡ଼ ବିପଦ, ଅର୍ଥାତ୍ ଆଉ ଗୋଟିଏ ବର୍ଷ ପରେ। ମାଳିକାର ଏହି ପଦକୁ ଦେଖନ୍ତୁ କ'ଣ ଲେଖାଯାଇଛି। ଚିତଳ ମାଛ ସେତେବେଳେ ବାହାରି ନ ଯିବ, ଶାରଦା ଦର୍ଶନ କରି ଗମନ କରିବ। ଛତିଆ ବଟରେ ଯାଇ ପ୍ରାଣ ହରାଇବ, ସେହି ସ୍ଥାନେ ମୃତ୍ୟୁ ଲୋଭୀ କାରଣ ହୋଇବ। ସେହି ମାଛର ଅସ୍ତିତ୍ୱ ହିଁ କବାଟ ହୋଇବ। ଯୁଗ ଯୁଗାନ୍ତକୁ କଥା ଗୋଟି ରହିଯିବ। ଭବିଷ୍ୟତ ପୁରାଣ ବା କଳିଯୁଗ ଶେଷ ମାଳିକାର ଏହି ଧାଡ଼ି ଗୁଡ଼ିକରେ ଲେଖାଯାଇଛି କିଛି ଏଭଳି କଥା। ଯଦି ଏହି କଥାକୁ ଆମେ ଥରେ ଚିନ୍ତା କରିବା, ତେବେ ଆମେ ଜାଣିପାରିବା 2026 ମସିହାରେ ଏଭଳି କିଛି ଘଟଣା ଘଟିବା ପାଇଁ ଯାଉଛି। ଯଦି ଆମେ ସମ୍ବଲପୁରର ଜଳଭଣ୍ଡାର କଥା ଦେଖିବା, ତେବେ 1947 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ 10 ବର୍ଷ ଲାଗିଥିଲା ଏହାକୁ ତିଆରି କରିବାରେ। 1957 ମସିହାରେ ଏହି ବନ୍ଧର ନିର୍ମାଣ କାମ ଶେଷ ହୋଇଥିଲା। ଯଦି ଦେଖିବା, ଏହି ବନ୍ଧଟି କ୍ରମେ କ୍ରମେ ପୁରୁଣା ହୋଇ ଆସୁଛି। ଆଉ ଏହି ବନ୍ଧ ଉପରେ ଅନେକ ପ୍ରେସର ବି ପଡ଼ୁଛି। ଅନେକ ମତ ଦିଅନ୍ତି ହୀରାକୁଦ ନଦୀ ଭଣ୍ଡାରର ଏତେ ମାତ୍ରାରେ ଜଳ ଏହି ବନ୍ଧ ଉପରେ ପ୍ରଭାବ ବି ପକାଉଛି। ବନ୍ଧର କିଛି ଅଂଶରେ ଫାଟ ବି ଦେଖାଗଲାଣି। ତେବେ ଏହି ବନ୍ଧ ନେଇ ସମୟ ସମୟ ଗଣମାଧ୍ୟମରେ ଅନେକ କିଛି ଖବର ବି ସାମ୍ନାକୁ ଆସୁଛି। କିନ୍ତୁ ମାଳିକା ଯେଉଁ କଥା କହୁଛି, ତାହା ହୋସ୍ ଉଡ଼େଇ ଦେବା ପରି। ଅନନ୍ତ ଯୁଗ ଆରମ୍ଭରେ ପୁରାଣ ଏବଂ ଭଗବାନ, ତା ସହିତ ଭବିଷ୍ୟତର ସବୁ କଳ୍ପନାକୁ ଏହି ପଦଗୁଡ଼ିକରେ ହିଁ ଗୋଟି ଗୋଟି କରି ଲେଖାଯାଇଛି। ଆଉ ନଜର ପକାନ୍ତୁ କ'ଣ ଲେଖାଯାଇଛି। ମହୋଦଧି ସେହି କାଳେ ମାଡ଼ିଣ ଆସିବ, ମହାପ୍ରଳୟ ବୋଲି ଜଗତ ଜାଣିବ। ନୀଳାଚଳ ବାଞ୍ଛାବଟ କମ୍ପିଣ ଉଠିବ, ଅମରାବତୀ କଟକ ନାମ ଜାରି ହେବ। ନଗରେ ନଗରେ ଚଣ୍ଡୀ ଯେ ଚାମୁଣ୍ଡା ଘେରିଯିବେ, ଘୋର କଳି ନାଶ ହେଲା ବୋଲି ନ ଜାଣିବେ। ରାମ ନାମ ଗୁଣୁଥିବୁ ହୃଦୟ ପଞ୍ଜର, ଶ୍ରୀଗୁରୁ ଥାଇ କହଇ ଅଚ୍ୟୁତ ବାମର। ତେବେ ଏସବୁର ଲେଖାର ଉଦ୍ଦେଶ୍ୟ, ଆଗକୁ ଆସୁଛି ମହାପ୍ରଳୟ। ଆଉ ସମୁଦ୍ର ଗର୍ଭରୁ ଏତେ ବଡ଼ ବଡ଼ ତରଙ୍ଗମାନ ଉଠିବ, ଯେଉଁଥିରେ ସବୁକିଛି ନାଶ ହୋଇଯିବ। ମହାପ୍ରଳୟରେ ଏମିତି କିଛି ଦୃଶ୍ୟ ବି ଦେଖିବାକୁ ମିଳିବ, ତେବେ ବାଂଲାଦେଶରେ ଦେଖିବାକୁ ମିଳେ ଏହି ଚିତଳ ମାଛ। ଏବେ ଯେଉଁ କଥା ଏହି ବହିରେ ଲେଖା ବର୍ଣ୍ଣନା କରାଯାଇଛି, ଏକ ବିଶାଳକାୟ ମାଛ ସମୁଦ୍ର ଗର୍ଭ ଭିତରେ ରହିବ। ସମୁଦ୍ରର ଗର୍ଭ ପର୍ଯ୍ୟନ୍ତ ଆଜି ଯାଏ କେହି ଭେଦ କରିନାହାନ୍ତି। ତେବେ କେଉଁଠାରେ ଏତେ ବଡ଼ ମାଛ ରହିବ ଓ କାହିଁକି ସେ ଏ ସମୟକୁ ଆସିବ? ତେବେ ଏଥିରେ ମଧ୍ୟ ଲେଖାଯାଇଛି ଯେ ଏହି ଚିତଳ ମାଛଟି ରାହାମାଠାରେ ଶାରଦା ମାଙ୍କୁ ଦର୍ଶନ କରିବ, ଆଉ ଛତିଆ ବଟରେ ଆସି ପ୍ରାଣ ହରାଇବ। ଆଉ ଏହି ମାଛଟି ମରିଯିବା ପରେ ଯେ ବନ୍ଧ ଭାଙ୍ଗିଥିବ, ଏହି ମାଛର ଅସ୍ଥିରେ ହୀରାକୁଦର ନୂତନ ବନ୍ଧ ନିର୍ମାଣ କରାଯିବ। ହୀରାକୁଦ ଭଣ୍ଡାରଟି ସମ୍ପୂର୍ଣ୍ଣ ଭାବେ ମାଟିରେ ତିଆରି। ଆଉ ବନ୍ଧ ଭାଙ୍ଗିଯିବା ପରେ କ'ଣ ଏଭଳି କାରଣ ରହିବ ଯେ ଏହାକୁ ପୁଣି ଥରେ ନିର୍ମାଣ କରାଯିବ? ଆଉ ଏଥିରେ ବ୍ୟବହାର କରାଯିବ ଏହି ଚିତଳ ମାଛର ଅସ୍ଥିକୁ। କାରଣ ଏହି ବହିରେ ଲେଖାଯାଇଛି, ଏହି ଅସ୍ଥିରେ ବନ୍ଧର କବାଟ ତିଆରି କରାଯିବ, ଅର୍ଥାତ୍ ଯାହାକୁ ସୁଇସ୍ ଗେଟ୍ କୁହାଯାଏ।
ଯଦି ଦେଖିବା ବାତ୍ୟା ସମୟରେ ଅଧିକରୁ ଅଧିକ ସୁଇଚ୍ ଗେଟ୍ ଖୋଲାଯାଉଛି। ଏହାର କାରଣ ବନ୍ଧ ଉପରେ ପଡୁଥିବା ଚାପ। ତେବେ କ'ଣ ପୁନର୍ବାର ତିଆରି କରାଯିବ ମାଛର ଅସ୍ଥିରେ ଏହି ସୁଇଚ୍ ଗେଟ୍? ତେବେ ଏହା ହିଁ ହେଉଛି ଏକ ରହସ୍ୟ ଆଉ ଏକ ଆଶ୍ଚର୍ଯ୍ୟର ପ୍ରଶ୍ନ। ଆଉ ଏହା ସହିତ ମଧ୍ୟ ଲେଖାଯାଇଛି ଯେ ସଂହାର ଲୀଳା ବା ଏହି ମହାବିପଦ ଏତେ ଜଲ୍ଦି ଟଳିବ ନାହିଁ। ମହୋଦଧି ଅର୍ଥାତ୍ ସମୁଦ୍ର ମାଡ଼ି ଆସିବ। ଅନେକ ବିଶାରଦ ମଧ୍ୟ ମତ ଦିଅନ୍ତି 2023 ବେଳକୁ ସମୁଦ୍ର ଅନେକ ଆଗକୁ ମାଡ଼ି ଆସିବ। ଅନେକ ସମୁଦ୍ର ତଟବର୍ତ୍ତୀ ସହର ଏହି ବିଶାଳ ଜଳରାଶିରେ ମିଶିଯିବେ। ଆଉ ତା ସହିତ ମଧ୍ୟ ଲେଖାଯାଇଛି ନୀଳାଚଳରେ ବାଞ୍ଛାବଟ କମ୍ପିଣ ଉଠିବ ଆଉ ଅମରାବତୀ ହେବ କଟକର ନୂଆ ନାଁ। ଗାଁ ଗାଁ ଆଉ ନଗରେ ନଗରେ ଚଣ୍ଡୀ ଯେ ଚାମୁଣ୍ଡା ମାତିବେ ଆଉ ସମସ୍ତେ ଘେରିଯିବେ। ଘୋର କଳିକାଳ ହେବ, ସବୁକିଛି ନାଶ ହୋଇଯିବ ବୋଲି ଭକ୍ତମାନେ ଜାଣିପାରିବେ। ତେବେ କ'ଣ ଏଇ ଚଣ୍ଡୀ ଚାମୁଣ୍ଡା ଆଉ କ'ଣ ଏଇ ନଗର ଘେରିଯିବା କଥା? ହେଇପାରେ ଏହା ଏକ ରୋଗ ହେଇପାରେ ବା ହେଇପାରେ ଉଗ୍ର ଆଧୁନିକ ସଭ୍ୟତାର ପୁଅ ଝିଅମାନଙ୍କର ବା ପରିବାରରେ ଉଠୁଥିବା ଝଡ଼। ପୁରୁଷ ଏବଂ ମହିଳାଙ୍କୁ ଚଣ୍ଡୀ ଚାମୁଣ୍ଡା ବା ଉଗ୍ର ସ୍ୱଭାବ ଭାବରେ ତୋଳିବ। ଆଉ ଯାହା ଫଳରେ ପାରିବାରିକ ହିଂସା ଉଗ୍ର ରୂପ ନେବ। ତା ସହିତ ଏଥିମଧ୍ୟରୁ ମୁକ୍ତିର ଗୋଟିଏ ମାତ୍ର ଉପାୟ ପ୍ରଭୁ ଶ୍ରୀରାମଙ୍କର ଜପ ହିଁ ହେବ ବୋଲି କୁହାଯାଇଛି। ଭବିଷ୍ୟତ ପୁରାଣ ବା ମାଳିକାରେ କେତେ ସତ ଆଉ କେତେ ମିଛ ଏସବୁରେ ଲେଖାଯାଇଥିବା କଥାର ଅଚ୍ୟୁତଙ୍କ ମାଳିକାରେ ଅନେକ ସାରା କଥା ସତ୍ୟ ପ୍ରମାଣିତ ହୋଇଛି। କ'ଣ ଏସବୁ ସତ୍ୟ ପ୍ରମାଣିତ ହେବ? 2026ରେ ସମ୍ବଲପୁର ହୀରାକୁଦ ବନ୍ଧ ଭାଙ୍ଗିଯିବ ଆଉ ସମୁଦ୍ର ପକ୍ଷରୁ ବାହାରି ଆସିବ ଏକ ବିଶାଳକାୟ ଚିତ୍ତଳ ମାଛ ଆଉ ଯାହାର ଅସ୍ଥିରେ ପୁନର୍ନିର୍ମାଣ କରାଯିବ ହୀରାକୁଦ ବନ୍ଧକୁ।